ବାରତା ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ଭାଇ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟମୁଖୀର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି। প্রিয় শ্ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟର 37 ପଦରେ ଆମେ ଏହିପରି ପାଠ କରୁ, କିନ୍ତୁ ତୁମ୍ଭମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ, ଏଥିରୁ ଯାହା ଅଧିକ ତାହା ମନ୍ଦରୁ ଜନ୍ମେ। ପ୍ରାଥମିକ ବିଦ୍ୟାଳୟରେ ମୋର ସେହି ସମୟ ସ୍ମରଣରେ ଆସେ ଯେତେବେଳେ ଆମେ ଛୋଟ ଛୋଟ କଥାରେ ମଧ୍ୟ ଶପଥ କରୁଥିଲୁ ବା ରାଣ ପକାଉଥିଲୁ। ମା ରାଣ, ଭାଇ ରାଣ, ମୋ ମୁଣ୍ଡର ରାଣ ଇତ୍ୟାଦି। ମା ରାଣ କହିଲେ, ମୁଁ ଯାହା ବି କହିଛି ସେଥିପାଇଁ ମୋ ମା ସାକ୍ଷୀ ଅଟେ, ଆଉ ମୁଁ ଯେଉଁ ଶପଥ କରିଅଛି ସେ ବିଷୟରେ ତ ମୋ ମା କିଛି ଜାଣନ୍ତି ନାହିଁ। ଯେତେବେଳେ ଆମେ ନିଜର ମସ୍ତକର ଶପଥ କରୁ, ଆମେ ଆମର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ସମ୍ପୃକ୍ତ ବିଷୟର ସାକ୍ଷୀ କରୁ, ତେବେ ଏହା କେତେ ଯେ ଭୟାନକ ନୁହେଁ କି? ଶପଥ କରିବାର କାରଣ ହେଉଛି ଆମେ ନିଜର ପାପକୁ ତ ଲୁଚାଇ ରଖି ନ ପାରୁ, ପୁଣି ଶପଥ ଦ୍ୱାରା ଏଥିପାଇଁ ଏକ ବୃଥା ପ୍ରୟାସ କରିଥାଉ। ଏଥି ନିମନ୍ତେ ପ୍ରଭୁ ଶ୍ରୀଖ୍ରୀଷ୍ଟ କହନ୍ତି, କିନ୍ତୁ ତୁମ୍ଭମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ, ଏଥିରୁ ଯାହା ଅଧିକ ତାହା ମନ୍ଦରୁ ଜନ୍ମେ। ମନ୍ଦ ଅର୍ଥାତ୍ ମନୁଷ୍ୟର ପାପ ସ୍ୱଭାବ, ଯେଉଁ କାରଣରୁ ତା ନିମନ୍ତେ ନିରୂପିତ ଦଣ୍ଡ ନରକ ଅଟେ। ମନୁଷ୍ୟକୁ ଏହି ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତରେ ମାନବ ରୂପରେ ଅବତୀର୍ଣ୍ଣ ହେଲେ, ଆଉ ମନୁଷ୍ୟର ମୃତ୍ୟୁ ସେ ଆପେ କ୍ରୁଶ ଉପରେ ଭୋଗ କଲେ। ତେଣୁ ଯେ କେହି ତାହାଙ୍କ ମୃତ୍ୟୁ ପୁନରୁତ୍ଥାନରେ ବିଶ୍ୱାସ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ, ପୁଣି ସତ୍ୟର ମହତ୍ଵକୁ ବୁଝେ। ତା ନିମନ୍ତେ ହଁ କଥା ହଁ ହୁଏ ଓ ନା କଥା ନା ହୁଏ। ଆପଣ ମଧ୍ୟ ଯେପରି ଏହିପରି କରିବେ, ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ଆମର ଏହି ପ୍ରାର୍ଥନା।